ଦେଖନ୍ତୁ ତ ଡାଲିଟା କେମିତି ହେଇଛି, ଚାଖିକି କହିବେ ଆଉ କମେଣ୍ଟରେ ଲେଖିବେ କେମିତି ହେଇଛି। ଘରେ ନିଶ୍ଚୟ ବନେଇକି ଖାଇବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ମିସ୍ କରିତେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ବହୁତ ସରଳ ଉପାୟରେ ମସୁର ଡାଲିର ଗୋଟେ ରୋଷେଇ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ବାଡ଼ିରୁ ତ ଆଜିକାଲି ପୋଇ ହିଁ ମିଳୁଛି, ତେଣୁ ଆଜି ଆମେ ମସୁର ଡାଲି ଆଉ ପୋଇକି ନେଇକି ଗୋଟେ ଡାଲମା ଟାଇପ୍ରେ ବନେଇବା। ପ୍ରଥମେ ମସୁର ଡାଲିକୁ ଭଲ ଭାବରେ ତାପରେ ପୋଇକୁ ଧୋଇ ଧାଇକି ରଖିନେବା। ଗୋଟେ କଡ଼ାରେ ନେବା ମସୁର ଡାଲି ଯେଉଁଟା ଆମେ ଧୋଇଥିଲେ, ତା ଦେହରେ ପିଆଜ ପକାଇବା, ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ଭଲସେ ଚକଡ଼ିବା, ଯେପରି ସବୁ ମିଶିଯିବ ଭଲସେ। ତାପରେ ଗ୍ୟାସ୍ ଲଗାଇବା, ତାପରେ ସେଇ କଡ଼ାଟିକୁ ଆମେ ବସାଇବା ଏବଂ ତା ଦେହରେ କିଛି ପାଣି ଦେବା ଯେମିତି ସିଝିବ। ତାପରେ ତାକୁ ନା ଗୋଳେଇ ଗାଳେଇ ଦେଇକି ଭଲ କିଣି ତାପରେ ଢାଙ୍କୁଣି ଢାଙ୍କିଦେବା ଆଉ ଗ୍ୟାସ୍ର ସିମ୍ କରିଦେବା। ବାଃ, କି ବାସ୍ନା, କି କଲର୍ ଆସିଛି! ଏଭଳି ଆପଣ ଥରେ ଡାଲି ସିଝେଇକି ଦେଖନ୍ତୁ, ତାର ବାସ୍ନାରେ ନା ବାଟରୁ ଲୋକ ପଳେଇ ଆସିବେ। ମୁଁ ଗୋଳେଇ ଦେବି ଡାଲିକୁ। ଡାଲି ଅଧା ସିଝି ଆସିଲାଣି। ଆମେ କ'ଣ କରିବା ନା, ପୋଇ ଯେଉଁ ଆମେ ଧୋଇକି ରଖିଥିଲେ ତାକୁ ପକାଇଦେବା। କାହିଁକିନା ପୋଇ ସହିତ ମିଶିକି ଦୁଇ ଜଣ ଯାକ ମସୁର ଡାଲି ଆଉ ପୋଇ ତାକୁ ସିଝିତେ ଟିକେ ସମୟ ଲାଗିବ। ତେଣୁ ଆମେ ପାଣି ଆଉ ଦବାନି, ପୋଇ ପାଣିରେ ସେ ମସୁର ଡାଲି ସିଝିବ। ବେଶୀ ପାଣି ଆମେ ଦରକାର ନାହିଁ, ତେଣୁ ଆମେ ଏକୁ ଧୀରେ ଧୀରେ ସିମ୍ରେ ଗ୍ୟାସ୍ ସିମ୍ କରିଦେଇକି ତାକୁ ଢାଙ୍କିକି ଆହୁରି ଟିକେ ସିଝିତେ ଦେବା। ଏହି ସମୟରେ ଚାଲନ୍ତୁ ଆମେ ମସଲା ତିଆରି ବନେଇବା। ଏଠି ଆମେ ତରକାରୀ ପାଇଁ ଫିକା ମସଲା ନେବା। ସେଥିପାଇଁ ମୁଁ ପିଆଜ ନେଲି, ତାପରେ ରସୁଣ ନେଲି, ଆଉ କିଛି ନାହିଁ। ଏକୁ ଭଲ ଭାବରେ ଛେଚିବା, ପୁରା ଯେମିତି ଟିକି ଟିକି ହେଇକି ପ୍ଲେନ୍ ହେଇକି ଛେଚି ହେଇଯିବ ଭଲସେ। ଆମର ଭଲସେ ସିଝିଗଲାଣି। ଏହି ଅବସ୍ଥାରେ ଆମେ ତାକୁ ଢାଳିଦେବା କଡ଼ାରେ। କଡ଼ାରୁ ତାକୁ ନେଇକି ତାକୁ ଢାଳିଦେବା। ତାତିଗଲାଣି। ପ୍ରଥମେ ଆମେ ସୋରିଷ ତେଲ ପକାଇବା, ଜିରା ପକାଇଦେବା, ତାପରେ ଶୁଖିଲା ଲଙ୍କା ପକାଇଦେବା। ଭଲ କରି ଫୁଟିକି ବାସିଲାଣି। ତାପରେ ଆମେ ଫେକା ମସଲା ପକାଇଦେବା ଆଉ ତାକୁ ଭଲସେ ଲାଲ କରିଲା ପର୍ଯ୍ୟନ୍ତ ଭଲସେ ତାକୁ ଭାଜିବା। ଅବସ୍ଥାରେ ଆମେ ଡାଲି ଢାଳିବା। ଡାଲିଟା କେମିତି ହେଇଛି ଚାଖିକି କହିବେ ଆଉ କମେଣ୍ଟରେ ଲେଖିବେ କେମିତି ହେଇଛି। ଘରେ ନିଶ୍ଚୟ ବନେଇକି ଖାଇବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ମିସ୍ କରିତେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।